शुणु जगन्नाथ को लेकिन राजनीति करवा जगन्नाथ को लेकिन तले पकड़ा बड़ जो आप देखिए ଏବେ ରଥଯାତ୍ରା ପୂର୍ବ ରଥଯାତ୍ରା ବେଳେ ବଳଭଦ୍ରଙ୍କୁ ନେଇ ତଳେ ପକାଇଲା ତା ତଦନ୍ତ କୁଆଡ଼େ ଗଲା ଏବଂ ଯେତେବେଳେ ସରକାର କହିଲେ ଯେ ଆମେ ଚାରିଦ୍ୱାର ଖୋଲି ଦେଇଛୁ ଚାରିଦ୍ୱାର କ'ଣ ବନ୍ଦ ହେଇଥିଲା ନିଜେ ଗଜପତି ବା ତାଙ୍କ ଧ୍ୱଜିଆ ଉଡ଼େଇ ଦେଲେ ଗଜପତି କହିଲେ ଯେ କିଛି କାର୍ଯ୍ୟକ୍ରମ ହେଉଥିଲା ପରିକ୍ରମା ପ୍ରକଳ୍ପ ହେଉଥିଲା ଅଙ୍କୁଶ ଲଗାଯାଇଥିଲା ଏବଂ ଚାରିଦ୍ୱାର ଖୋଲା ଥିଲା ଲୋକଙ୍କୁ ଧାଡ଼ିରେ ଯିବାକୁ ବ୍ୟବସ୍ଥା କଲା ଲୋକଙ୍କୁ ସିଷ୍ଟମେଟିକ୍ରେ ଯିବାକୁ କରାଯାଇଥିଲା ଲୋକମାନଙ୍କୁ ଯେମିତି ନିୟମ କାନୁନ ଅନୁସାରେ ରୁଲ୍ ଆଣ୍ଡ ରେଗୁଲେସନ୍ ଯିବା ପାଇଁ କରାଯାଇଥିଲା ଏବଂ ଚାରିଦ୍ୱାର ଖୋଲା ରହିଥିଲା ରତ୍ନଭଣ୍ଡାର ଗୋଟେ କଥା କହିଲେ ଯେ ଚାବି ହଜିଯାଇଛି ଚାବି ଯାଇ କ'ଣ ତାମିଲନାଡ଼ୁ ଖୋଜିକି ଆଇଲେ ଚାବି ଭାଙ୍ଗିଦେଲେ ତାର ବି ତଦନ୍ତ ହେଉନାହିଁ କିଏ ନେଇଥିଲା ତାକୁ ଧରୁନାହାନ୍ତି ଏକ ଦୁଇରେ ହେଉଛି ରତ୍ନଭଣ୍ଡାର କହିଲେ ଯେ ଗଣତି ମଣତି ହେବ ଗଣତି ମଣତି ଗଲାଣି ହେରି ବର୍ଷେ ଖଣ୍ଡେ ଏପର୍ଯ୍ୟନ୍ତ ଗଣତି ମଣତି ହେଉଛି ଇଏ ଜଗନ୍ନାଥଙ୍କୁ ନେଇ ଖାଲି ରାଜନୀତି ହେଉଛି ଆଉ ଗୋଟେ କଥା ହେଉଛି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ନୀତିକାନ୍ତି ହୁଏ ରଥଯାତ୍ରା ପରେ ଗୋଟେ ଅଣସର ଘରେ ରହନ୍ତି ତାଙ୍କୁ ଜ୍ୱର ହୁଏ ତା ପାଇଁ ଗୋଟେ ରାଜବୈଦ୍ୟମାନେ ମୋଦକ ଦିଅନ୍ତି ମୋଦକଟି 313 ପ୍ରକାରରୁ 70ଟି ଚୋରି ହୋଇଗଲାଣି ମୋଦକ ଚୋରି ହେଲା ସେସବୁ ପ୍ରଶାସନକୁ ବି ଜଣାଇଲେ ମନ୍ଦିର ପ୍ରଶାସକ ଯିଏ ଅଛନ୍ତି ଏବଂ ସରକାରଙ୍କୁ ଜଣାଇ ସାରିଲେଣି ମୋଦକ ଚୋରି ହେବା ଗୋଟେ ଘଟଣା ବି ଗୋଟେ ଦେଖନ୍ତୁ ମୋଦକ ଚୋରି କାହିଁ କରାଗଲା ମୋଦକ କାହିଁକି କେଉଁଠି ନେଇକି ୟୁଜ୍ ହେବ ଯେଉଁଠି ଜଗନ୍ନାଥଙ୍କ ପାଖରେ ଲାଗିବା କଥା ଭଗବାନଙ୍କ ପାଖରେ ଲାଗିବା କଥା ପ୍ରଭୁଙ୍କ ପାଖରେ ଲାଗିବା କଥା ସେ ମୋଦକ ବି ଚୋରି ହେଲାଣି ये सरकार खाली भंडामी छड़ा और ठीक ढंग से जगन्नाथ गोटे काठपुतलिया भाव में सजेवा ढंग से चल प्रभु को जो सोपान रखा कथा जो आसन रखा कथा आम जगन्नाथ को जो व्यवस्था भितर रखा कथा से व्यवस्था आज भूलुंडित हो। अच्छा मोदक चोरी पर श्रीमंदिर रथ निर्माण काठ अभाव पर बर्तमान प्रश्न उठुचे रत्न भंडार सुरक्षा व्यवस्था और रत्न भंडार गणति मणति उपर यह आप भावुन केते दूर थी मुझे कथा कहली ये सरकार निर्वाचन भाषण कहले एवं सर्वोच्च नेता कहले जगन्नाथ मंदिर कड़े जो रत्न भंडार चोरी होती एवं गणति मंत्री आणिकी रास्तार थोदेला भाया थोदे ना तार विधि व्यवस्था अच्छी ये गोटे सस्ता जिन भाया थोदे बाहर आणिकी गोटे जस्टिस कमिशन कराई से जस्टिस कमिशन गले कुआड़े एवं गणति मणति करूना लोक भंडेवा छड़ा लोक छड़ना चढ़ा लोक प्रवंचना करवा जगन्नाथ ना नहीं गोटे राजनीति चलती